କ'ଣ ଆପଣ ଜାଣିଛନ୍ତି, ଏ 2025 ମସିହା କାର୍ତ୍ତିକ ମାସରେ ଆପଣଙ୍କୁ ପଞ୍ଚୁକ 5 ଦିନ ନୁହଁ, 4 ଦିନ ପାଳନ କରିବାକୁ ହବ? ହଁ ଆଜ୍ଞା, ଏଥର ପଞ୍ଚୁକ ଆପଣ 5 ଦିନ ବଦଳରେ 4 ଦିନ ପାଳନ କରିବେ। କିନ୍ତୁ ଏ 4 ଦିନ ମଧ୍ୟରେ ଆପଣଙ୍କୁ ଆମ କାଳିଆ ସାଆନ୍ତ ବଳିଆର ଭୁଜ ଚାରୋଟି ଦୁର୍ଲଭ ବେଶରେ ଦର୍ଶନ ଦେବେ। ହଁ ଆଜ୍ଞା, ଏଇ ଚାରୋଟି ବେଶ ହେଉଛି ଅତ୍ୟନ୍ତ ଦୁର୍ଲଭ। ଏଇ ଚାରୋଟି ବେଶ କେବେ, କେଉଁ ତାରିଖରେ ପଡୁଛି, ସମସ୍ତେ ଜାଣିବା ଦରକାର। କେତେବେଳେ ସେ ବେଶ ଅନୁଷ୍ଠିତ ହେବ ଏବଂ କେତେବେଳେ ଯାଏଁ ରହିବ, ତାହା ମଧ୍ୟ ଆପଣଙ୍କୁ ଜାଣିବା ଦରକାର। ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ନୀଳାଚଳରେ ମାନବୀୟ ଲୀଳା କରୁଛନ୍ତି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବ ହିଁ ନିର୍ମଳ। ମହାପ୍ରଭୁଙ୍କର ପଞ୍ଚୁକରେ ପାଞ୍ଚଟି ବେଶ ହେଇଥାଏ। ଯେହେତୁ ଏଇଥର 5 ଦିନ ବଦଳରେ 4 ଦିନ ପଡୁଛି, ସେଥିପାଇଁ ମହାପ୍ରଭୁଙ୍କର ଚାରୋଟି ବେଶ ଅନୁଷ୍ଠିତ ହେବ। କେଉଁ କେଉଁ ବେଶ କେଉଁ ଦିନ ହେବ ଏବଂ ତାହା କେତେବେଳେ ଅନୁଷ୍ଠିତ ହେଇଥାଏ, ତାହା ସମସ୍ତଙ୍କୁ ଜାଣିବା କଥା। ସାଧାରଣତଃ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସବୁଦିନ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ରାଧା ଦାମୋଦର ବେଶ କେବେ ଅନୁଷ୍ଠିତ ହୋଇଥାଏ ନା, ବିଜୟା ଦଶମୀ ପରଦିନ ଠାରୁ ଆରମ୍ଭ ହୋଇ ସେ ଏକାଦଶୀ ପୂର୍ବ ଦିନ, ଅର୍ଥାତ୍ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଯଦି ଆମେ ବେଶ କଥା କହିବା, ତେବେ ମହାପ୍ରଭୁଙ୍କର ଏକାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଶେଷରେ ପୂର୍ଣ୍ଣିମା, ଏଇ 4 ଦିନ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ତେବେ କେଉଁ କେଉଁ ବେଶ ହେବ, ପ୍ରଥମେ ସେଇଟା ଆମକୁ ଜାଣିବା ଦରକାର। ଯେହେତୁ ପ୍ରଥମଟି ହେଉଛି ଏକାଦଶୀ, ସେଥିପାଇଁ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ ଏବଂ ତାପରେ ତ୍ରୟୋଦଶୀ। ଯେହେତୁ ତ୍ରୟୋଦଶୀ, ସେଥିପାଇଁ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ ଏବଂ ତ୍ରୟୋଦଶୀ ପରେ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଏବଂ ଶେଷରେ, ଯାହାକି ପଞ୍ଚୁକର ଶେଷ ଦିନ ହେଉଛି ପୂର୍ଣ୍ଣମୀ, ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ରାଜାଧିରାଜ ବେଶ ବା ରାଜା ରାଜେଶ୍ୱର ବେଶ, ସୁନା ବେଶରେ ଦର୍ଶନ ଦେଇ ଭକ୍ତଗଣଙ୍କୁ ଧନ୍ୟ କରିବେ। ଯଦି ଆପଣ ଏଇ ବେଶ ସବୁକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସକାଳୁ ମହାପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହେବା ପରେ ଏହି ବେଶ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ବାଳଭୋଗ ସରିବା ପରେ ଏ ବେଶ ଓଲାଗି ହେବ। ୟା ଭିତରେ ଆସିକି ଆପଣ ସେ ବେଶକୁ ଦର୍ଶନ କରିପାରିବେ ଏବଂ ମହାପ୍ରଭୁଙ୍କର କୃପା ଏବଂ ସାନ୍ନିଧ୍ୟ ଲାଭ କରିପାରିବେ। ଏବେ କ'ଣ ରହିଛି ଏଇ ବେଶର ମାହାତ୍ମ୍ୟ, କ'ଣ ରହିଛି ଏ ବେଶର ମହତ୍ଵ, ତାହା ଆମେ ଆଗକୁ ଜାଣିବା। ୟା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।